ଆସୁ ଆଜ୍ଞା ସେ ବାନ୍ତି ଲୋକଟା କଥାଟା କହି ଆପଣଙ୍କର ଦେଖୁଥିଲେ ଲୋକ ମୁଁ ଅବିଶ୍ୱାସ କରୁଥିଲି ଆଜି ସତ କଥା ମିଛ କଥା ମୁଁ ଜାଣିସାରିଲି ଘଟଣା ପୁରା ପରିଷ୍କାର ହେଇଯିବ ଆପଣ ଆସୁଆ ଲୋକ ଅବିଶ୍ୱାସ କରିକି ରାଜି ନାହିଁ ପୁରା ଦରକାର ନାହିଁ କିଛି ଆରେ ମୁଁ ଅବିଶ୍ୱାସ କରୁନି ଜାନକୀକୁ ଦେଖେଇ ଦେବାକୁ ଚାହୁଁଛି ଡ୍ୟାଡି ଆପଣ ମୋତେ ଡାକିଲେ ଏ ସ୍ତ୍ରୀ ଲୋକ ଆସି କହୁଛି ଆଣ୍ଟି ଆପଣ ଆସିଛନ୍ତି ଆପଣ ଆସିଛନ୍ତି ଆପଣଙ୍କ ସାନ ଯୋଉ ଅନ୍ତର ପାଇଁ ଭାରି ଭଲ ପିଲାଟିଏ ଅପେକ୍ଷା କରିଛି ଏଇ କଥା ଆପଣ ଝିଅ ପିଲାଙ୍କୁ ବାହାରେ ଠିଆ କରି ଆସିଛନ୍ତି ଆଜିକାଲି ଯୋଉ ଯୁବ ସମସ୍ୟା ଯାହା ଦେଖନ୍ତୁ ଦେଖନ୍ତୁ ମୁଁ ଡାକି ଦେଉଛି ଅନ୍ତରା ଅନ୍ତରା ମୁକୁଡ଼ା ଆସ ଭିତରକୁ ଆସ ହେ ଆସୁ ମୁଁ ଏମାନଙ୍କୁ ଘର ଭିତରକୁ ଡାକିଛି ଆଜ୍ଞା ତୁ ଏ ଝିଅକୁ ଭଲ ପାଉ ଆଜ୍ଞା ଦେଖେ ଦାଦା ସତ କଥା କଣ ଜାଣିପାରିଲେ ତ ଆସୁ ମୁଁ ତମକୁ କେମିତି ଧନ୍ୟବାଦ ଦେବି ଜାଣିପାରିଲି ମୋ ଘରେ ସମସ୍ତେ ବିରୋଧ କରୁଥିଲେ ବେଳେ ମୋ ପ୍ରେମ ଉପରେ ମୋର ଯଥେଷ୍ଟ ଭରସା ଥିଲା ବାସ୍ କଥା ସରିଲା ମିଆଁ ବିବି ଆଜି ତ क्या लगे काटी आगे कथाটা পুরা পরিষ্কার করব আচ্ছা তুমি শুভ কামনা লাগি ଆସୁ ড্যাডি ତୁ ଏ ଝିଅକୁ ବାପା ବାବୁ କଥା ଦେଇଛୁ ଆଣ୍ଟି ଆପଣ ଏ କଥା କହୁଛନ୍ତି ମୁଁ ଆପଣଙ୍କୁ ଭଲ ପାଇନି ମୁଁ ଆପଣଙ୍କୁ କେତେ ଭଲ ପାଏ ମୋ ଭଲ ପାଇବାର ମୂଲ୍ୟ କଣ ଏଇଆ ଆସୁ ବାବୁ ତମେ ପା ଏଇଠି କହିଲ ମୋ ଝିଅକୁ ଭଲ ପାଅ ବୋଲି ମୁଁ ତ ମନା କରୁନି ମୁଁ ଅନ୍ତରାକୁ ମୋ ସାନ ଭଉଣୀ ଭଳି ଭଲ ପାଏ ଅନ୍ତରା ମୁଁ କଣ ତମକୁ ସ୍ନେହ ଦେଇନି ଆସୁ ତମ ଦେହ ପ୍ରେମ ଭଲ ପାଇବାରେ ମାଗି ତମରି ପାଇଁ ମୋ ପରିବାର ବିରୋଧରେ କଥା କହିଛି ତମେ ମୋତେ ଭଲ ପାଅ ବୋଲି କରେ ତମର ବିଲକୁଲ ବାଜୁଛି ତମର ବି ତମେ ମୋତେ କହୁଛ ଯେ କି ସାନ ଭଉଣୀ ପରି ଭଲ ପାଅ ଅନ୍ତରା ତମେ ଏମିତି କଥା କଣ କହୁଛ କଣ କହୁଛ କିଛି ବୁଝିପାର ନା ନା ବାପା ତାକେ ବୁଝି ନ ବୁଝି ଆମେ ନାହିଁ କରୁଛ ଆରେ ଆମ ମା ସତେ ରାତି କଲା କରିବି ଆପଣ ତ କହିଲେ ଆପଣଙ୍କର ଟଙ୍କା କେମିତି ଦରକାର ମୋ ବଡ଼ ବାବାକୁ ପଇସା ନାହିଁ ମୁଁ କହିଲି ଆଣ୍ଟି ଆପଣ ଅନ୍ତରାକୁ ନେଇକି ଆମ ଘରକୁ ଆସନ୍ତୁ ମୁଁ ମୋ ଡାକିକି କହି ଟଙ୍କାର ବ୍ୟବସ୍ଥା କରିବି କଣ ଭାବିଛ ମୁଁ ଏଇ କଥା କହିବି ତମ ମା ଝିଅ ଭିତରେ ମିଶି ମତେ ବ୍ଲାକମେଲିଂ କରିଛ ତୋର ଇଜ୍ଜତ ଅଛି ଲୋ ମା ତୋ ଇଜ୍ଜତ ପୁରା କାନ୍ଧରେ ନିଲାମ ହେଇ ଚାଲିଲାଣି ଆସିଛି ବାହାଘର ଫାଇନାଲ କରି ସେମିତି ଜମା କହୁନି ଜମା କହୁନି ସେମିତି ଯେତେ ଜାଣ ସେ ଆପଣଙ୍କର ସମୁଦ୍ରୀ ହବ ମାନେ ଆମେରିକା ଫେରିଲା ପରେ ଜାଣିକି ଆପଣ ବଡ଼ ଯୋଗୁ ବାହା ହେବେ ସେଥିପାଇଁ ସେ କୋଟିଏ ଟଙ୍କା ଠିକ୍ କରିସାରିଲେଣି ଆରେ ସତୁରୀ ଆରେ ଏଡିସନେ କଣ
ସବୁ ଦୋଷ ତା ମା ଘରର ପୁଅମାନଙ୍କୁ ବସେଇ ତାଙ୍କଠୁ ରୀତିମତ ଟଙ୍କା ଆଦାୟ କରିବା ପାଇଁ ଏଇଟା ଗୋଟେ ଏହାର ଷଡ଼ଯନ୍ତ୍ର। ଏବେ ଏଇଠି ସମସ୍ତଙ୍କ ସାମ୍ନାରେ ଆମେ ଏମିତି କାମ କରିବା ଯାହା ଦେଖି ଏଇ ଦୁନିଆରେ କୌଣସି ଲୋକ ଏମିତି କାମ କରିବାକୁ ସାହସ କରିବେ। ଶୁଣ, ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ତତେ ଶାସ୍ତ ବେଞ୍ଚା କରି ଗାଁଟା ମୋ ପ୍ରସ୍ତାବ କେମିତି ଲାଗିଲା? ଆଜ୍ଞା ପୁରା ଫାଇନାଲ କରିଦେଲେ, ପୁରା ପରିଷ୍କାର କରିଦେଲେ। ମୋ ଘର ଆପଣ କରେଇଦେଲେ। କଳା ତୁମ ଭଳି ସାତ ମିନିଆ କରି ଗାଁ ସାରା ବୁଲେଇଲେ, ଏଠିକି ଶାନ୍ତି ପାଇବ। କାଇଁ ଗାଁରେ ପୁରା ଭଗବାନ ହେଇଗଲାଣି। ଶୁଣ, ମୁଁ ହର୍ଷବର୍ଦ୍ଧନ ମୋ ବିରୁଦ୍ଧରେ କିମ୍ବା ମୋ ପରିବାର ବିରୁଦ୍ଧରେ ତା ପରିଣାମଟା ଖୁବ୍ ଭୟଙ୍କର ହେଉଛି। ତୁ ଏଇଠି ଶାସ୍ତ ବେଞ୍ଚିଆ ହବୁ। ମାନି ଦୁର୍ଯୋଧନ ସେଦିନ ମିଛ ଦ୍ରୌପଦୀ ବିମୋଚନା କରିଥିଲା। ସେଦିନ ଦ୍ରୌପଦୀ କହିଥିଲା ଅନ୍ଧ ପୁଅ ଅନ୍ଧ, ଆଉ କଥାଟା ଦୁର୍ଯୋଧନକୁ ଢେର ବାଜିଲା। ଅନ୍ଧ ହେଇନି, ମହାମାନି ଦୁର୍ଯୋଧନ ଅନ୍ଧ ଶାସନ ଚଲେଇଲା। ତୁ କହ ଦୁର୍ଯୋଧନ କଣ କିଛି ଭୁଲ